ମୁଁ ସ୍ନିଗ୍ଧା। ପିଲାଦିନର ଅନୁଭୂତିରୁ ଲେଖାଟିଏ। ଝୁଣା ଅଗୁରୁ ବାସରେ ଗାଁ ଚହଟି ଯାଉଛି। ମଝିରେ ମଝିରେ ସନିଆ ବୁଢ଼ାର ଧୁଡ଼ୁକି ବାଜା ଶୁଭୁଛି। ମନ ଉଚ୍ଚାଟ ହେଲାଣି। ଦୌଡ଼ିଗଲି ବୋଉ ପାଖକୁ। ଏ ବୋଉ, ବନ୍ଧକଟେ ଦେବୀ ହେଇଛନ୍ତି, ଚାଲ ଯିବା ଦେବୀ ଦେଖି। ରହରେ ମା, ମୋର ପରା ଇଆଡ଼େ କେଯାଏ କାମ। ତୋ ଜେଜେ ପରା ଉଠି ନାହାନ୍ତି। ଗୌରା କୁଆଡ଼େ ଯାଇଛି ଯେ ଦେଖା ନାହିଁ। ଗୁହାଳ କାମ କିଏ କରିବ? ସେପଟେ ଧାନ ଉଁସା ଚୁଲିରୁ ଜାଳ ସରିଯିବଣି। ତୁ ଥା, ଆମେ ସଞ୍ଜ ବେଳକୁ ଦେବୀ ଦେଖିବାକୁ ଯିବା। ମୋ ଜେଜେ 2 ବର୍ଷ ହେଲାଣି ବିଛଣାରେ। ବୋଉ ଯେମିତି ମୋ କଥା ବୁଝେ, ମୋତେ ଗାଧେଇ ଦିଏ, ଖୁଏଇ ଦିଏ, ସେମିତି ମୋ ଜେଜେଙ୍କ କଥା ବି ବୁଝେ। ପଚାରିଲେ କହିବ, ସେ ପରା ମୋର ବଡ଼ ପୁଅ। ଆଚ୍ଛା, ଆମେ ଭାଇ ଭଉଣୀ 3 ଜଣ, ପୁଣି ବୋଉର ଆଉ ଗୋଟେ ଏତେ ବଡ଼ ବୁଢ଼ା ପୁଅ। ମୋ ଛୋଟିଆ ମୁଣ୍ଡରେ ଏସବୁ ପଶେନି। ବୋଉ କେତେବେଳେ ଶୁଏ, କେତେବେଳେ ଉଠେ ମୁଁ ଜାଣିପାରେନି। ବେଳେବେଳେ ଭାବେ, ସେ ଗୋଟିଏ ମଣିଷ, ଏତେ କଥା କେମିତି କରୁଛି? ହଁ, ବୋଧେ ଆମ ସ୍କୁଲରେ ଯେମିତି ଥରେ ମ୍ୟାଜିକ୍ ଦେଖାଇବାକୁ ଜଣେ ଲୋକ ଆସିଥିଲେ, ସେ ଖାଲି ଢାଳରୁ କେମିତି ପାଣି ବାହାର କରୁଥିଲେ, ଜମା ସରୁନଥିଲା ସେ ପାଣି। ବୋଉ ବୋଧେ ଶିଖିଛି, ଆମକୁ କହୁନି। ଥରେ ପରା ଖରାବେଳେ ଆମେ ସମସ୍ତେ ଖାଇସାରି ଶୋଇଥାଉ। ହଠାତ୍ କି ପିଇସି ନାନୀର ଶାଶୁଘର ଲୋକ ଆସି ପହଞ୍ଚିଗଲେ। ଘଡ଼ିକ ଭିତରେ ବୋଉ 3 ଠାଁ କରି ଖାଇବାକୁ ଦେଇଦେଲା। ଏଥର ସ୍କୁଲରେ ମ୍ୟାଜିକ୍ ଶୋ ହେଲେ ମୋ ବୋଉକୁ ଡାକନ୍ତିନି। ବେଳେବେଳେ ଭାବେ, ବୋଉ ହେଇଗଲେ ବୋଧେ ଠାକୁର ଲୁଚେଇକି ଆଉ 4ଟା ହାତ ଦେଇଦିଅନ୍ତି କାମ କରିବାକୁ। ବେଳ ବୁଡ଼ିଲା। ଚଉରାମୂଳେ ବୋଉ ସଞ୍ଜବତୀ ଦେଲା। ଆମେ 3 ଭାଇ ଭଉଣୀ ପ୍ରାର୍ଥନା ବୋଲିବାକୁ ଲାଇନ୍ ହେଇ ବସିଗଲୁ। ଆହେ ନୀଳ ଶୈଳ ବୋଲା ଚାଲିଥାଏ। ମୋ ମନ କ'ଣ ପ୍ରାର୍ଥନାରେ ଥାଏ? କେମିତି ବୋଲା ସରିବ, ମୁଁ ଦେବୀ ଦେଖିବାକୁ ବୋଉ ସାଙ୍ଗରେ ଯିବି। ବୋଉ ଜାଣିପାରିଲା ବୋଧେ। ସେ କେମିତି ସବୁ ଜାଣିଦିଏ, ମୁଁ ବୁଝିପାରେନି। ଥରେ ପରା ସାନ ଭାଇ ସହିତ ମରାମରି ହେଇ ଖାଇନଥିଲି। ପେଟରେ ପେଟେ ଭୋକ। ବୋଉ ଜାଣିଦେଲା ଆଉ କହିଲା, ମାରେ, ଆ ଖାଇଦେଇକି ଯା, ତାପରେ ଅଭିମାନ କରିବୁ। ସବୁ ସମସ୍ୟାର ସମାଧାନ ତା ପାଖରେ ଥାଏ। ବୋଉ ବେଶୀ ପାଠ ପଢ଼ିନି, କିନ୍ତୁ ଖଳାରେ ଧାନ ଓଜନ ହେଲାବେଳେ ଦାଦା ମୋତେ ପଚାରନ୍ତି, ଗଉଣୀକୁ 19 ଟଙ୍କା 50 ପଇସା ହେଲେ 9 ଗଉଣୀକୁ କେତେ ହେବ କହିଲୁ? ଆଚ୍ଛା, ମୁଁ ଭାବେ ମୋତେ କ'ଣ ପଚାରୁଛ? ଆମ ସ୍କୁଲର କୈଳାସ ସାର୍ଙ୍କୁ ପଚାରିଲେ ସେ ବି କଳାପଟରେ ଗୁଣିକି କହିବେ। ମୁଁ ମୁହଁରେ କେମିତି ଏତେ ବଡ଼ ଅଙ୍କ କହିବି ଯେ? ହେଲେ ମୋ ଅପାଠୋଇ ବୋଉ ଦାଦାଙ୍କ କଥା ନ ସରୁଣୁ ଉତ୍ତର ଦେଇଦିଏ। ସେଇଥିପାଇଁ ଭାବେ, ଏ ବୋଉଟା ହେଲେ ସେ ସ୍କୁଲରେ ମାଷ୍ଟରାଣୀ ହେଇଥାନ୍ତା, ସାର୍ଙ୍କ ବଦଳରେ ଥାନ୍ତା, ଆଉ ମୋତେ ରୁଲ ବାଡ଼ିରେ ମାଡ଼ ପଡ଼ନ୍ତାନି। ବୋଉର ସବୁ କାମ ସରିଲା। ଅଜା ଦେଇଥିଲେ ନୂଆ ଫ୍ରକ୍ଟେ, ସେଇଟା ପିନ୍ଧି ବାହାରି ପଡ଼ିଲି ଦେବୀ ଦେଖିବାକୁ। ଗାଁ ମୁଣ୍ଡ ଠାକୁରାଣୀ ମୂଳେ ବୋଉ ମୋତେ ନେଇଗଲା ସେଇ ଓସ୍ତ ଗଛ ମୂଳକୁ। ମୁଣ୍ଡିଆ ମାରିବାକୁ କହିଲା। ସେଇ ଓସ୍ତ ଗଛ ମୂଳେ ଆମ ଗ୍ରାମ ଦେବତୀ ରୁହନ୍ତି। ବୋଉ ଗୁଣୁଗୁଣୁ ହେଇ ତାଙ୍କୁ କ'ଣ ସବୁ କହୁଥାଏ, ଆଉ ତଳୁ ମାଟି ଟିକେ ଆଣି ମୋ ଦେହରେ ବୋଳିଦେଲା। ତାପରେ ଆମେ ବନ୍ଧ ପାଖରେ ଲିଚୁ ଲାଇଟ୍ରେ ସଜା ହେଇଥିବା ମେଢ଼ ଦେଖିବାକୁ ଗଲୁ। ନାଲି ନେଳି ପଞ୍ଚରଙ୍ଗୀ କାଗଜରେ କେଡ଼େ ସୁନ୍ଦର ତୋରଣ। ଚନ୍ଦନ ଝୁଣା ବାସରେ ଚହଟି ଯାଉଥାଏ ସେ ଅଗଣା। କେଡ଼େ ବଡ଼ ମୂର୍ତ୍ତି, ଅନେଇକି ରହିଗଲି। ଆଲୋ ବୋଉ, ଇଏ କ'ଣ ସେଇ ଦେବୀ? ବୋଉ ମୋତେ ଚୁପ୍ କରିଦେଲା। ସେମିତି କହନ୍ତିନି, ଥିରକିନା ମୁଣ୍ଡିଆ ମାର ମାଙ୍କୁ, ମା କଲ୍ୟାଣ କରିବେ। ହେଲେ ବୋଉ, ଇଏ ପରା ତୋରି ପରି ମାଇପିଟେ। ତୋର ଯେମିତି ଲୁଚେଇକି ଆଉ 4ଟା ହାତ ରଖିଛୁ, ତାଙ୍କର ସେମିତି ହାତ ଗୁଡ଼ା ଦେଖାଯାଉଛି। ତୋର ଯେମିତି ଗୋଟେ ସୀତାହାର ଅଛି, ତାଙ୍କ ବେକରେ ବି ସେଇଥିରୁ ଗୋଟେ ପଡ଼ିଛି। ତୋ ହାତ ପରି ତାଙ୍କ ହାତରେ ଠିକ୍ ସେମିତି ବାଲା, ବଟଫଳ। ଖାଲି ତୋ ଶାଢ଼ୀଟା ଟିକେ ମସିଆ ଦିଶୁଛି, ତାଙ୍କର ନୂଆ କିଣା ହେଲା ପରି ଦେଖାଯାଉଛି। ବୋଉ ମୋ କଥା କିଛି ଶୁଣୁନଥିଲା। ଘଣ୍ଟ ଘଣ୍ଟା କାହାଳି ଶବ୍ଦରେ ମୋ କଥା କାହାରିକି ଶୁଭୁନଥିଲା। ହେଲେ ସେଇ ଦେବୀ ବୋଧେ ମୋ କଥା ଜାଣିପାରିଲେ। ଯେମିତି ମୋ ବୋଉ ମୋ ମନ କଥା ଜାଣିଦିଏ, ଠିକ୍ ସେମିତି ମୋତେ ଅନେଇକି ହସିଲେ ଆଉ କହିଲେ, ମାରେ, ମୁଁ ଦେବୀ, ମୁଁ ମୃନ୍ମୟୀ ମୂର୍ତ୍ତି, ମୁଁ ପରମେଶ୍ୱରୀ ଯୋଗମାୟା, ମୁଁ ଚୈତନ୍ୟମୟୀ ଆଦ୍ୟାଶକ୍ତି। ହେଲେ ମୋର ଚଳନ୍ତି ପ୍ରତିମା ହେଉଛି ତୋ ବୋଉ। ବିଶ୍ୱର ପ୍ରତିଟି ନାରୀଙ୍କ ଆତ୍ମାରେ ମୋତେ ଖୋଜିବୁ।
ସେ ଏତିକି କହିଛନ୍ତି ତ ମୋ ବୋଉ ମୋ ହାତ ଧରି ସେ ଭିଡ଼ରୁ ବାହାରକୁ ଟାଣି ଆଣିଲା। ଘରକୁ ଫେରିଲା ବେଳେ ବୋଉକୁ କହିଲି, ଏ ବୋଉ, ତୁ ମୋ ଦେବୀ, ତୁ ମୋ ବୋଉ, ମୋର ଆଉ କିଛି କୁଆଡ଼େ ଯିବା ଦରକାର ନାହିଁ। ଆଇଲୁ ତତେ ଟିକେ ମୁଣ୍ଡିଆ ମାରିଦିଏ।